ସରକାରଙ୍କ ବଡ଼ ଘୋଷଣା। ପେନ୍ସନକୁ ନେଇ ନୂଆ ଅପଡେଟ୍ ରହିଛି। ସେପ୍ଟେମ୍ବର ମାସରୁ ବୃଦ୍ଧି ହେବ ଆପଣମାନଙ୍କର ପେନ୍ସନ୍। ବିଧବା ଏବଂ ବିକଳାଙ୍ଗ ପେନ୍ସନ୍ରେ ହେବ ବଡ଼ ପରିବର୍ତ୍ତନ। ଦେଖନ୍ତୁ, ଆପଣ ଯଦି ପେନ୍ସନ୍ ପାଉଛନ୍ତି ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପେନ୍ସନ୍କୁ ନେଇ କ'ଣ ରହିଛି ନୂଆ ଅପଡେଟ୍, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡେଟ୍ ଆପଣ ଆଗ ଜାଣିପାରିବେ। ଦେଶର ଦୁର୍ବଳ ଏବଂ ଅସହାୟ ବର୍ଗଙ୍କୁ ସହାୟତା କରିବା ପାଇଁ ସରକାର ସମୟ ସମୟରେ ନୂତନ ପଦକ୍ଷେପ ନେଇଛନ୍ତି। ଏଥର 1 ସେପ୍ଟେମ୍ବର 2025 ଠାରୁ ବୃଦ୍ଧ, ବିଧବା ଏବଂ ଅକ୍ଷମ ନାଗରିକଙ୍କ ପାଇଁ ଚାଲୁଥିବା ପେନ୍ସନ୍ ଯୋଜନାରେ ପ୍ରମୁଖ ସଂସ୍କାର କାର୍ଯ୍ୟକାରୀ କରାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ପେନ୍ସନ୍ଭୋଗୀଙ୍କୁ ଅଧିକ ଆଶ୍ୱସ୍ତି ଏବଂ ନିଶ୍ଚିତତା ପ୍ରଦାନ କରିବା। ସରକାର କହିଛନ୍ତି ଯେ ଏହି ପଦକ୍ଷେପ କେବଳ ପରିମାଣ ବୃଦ୍ଧି କରିବ ନାହିଁ, ବରଂ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସରଳ କରିବ। ଲକ୍ଷ ଲକ୍ଷ ନାଗରିକ ଏଥିରୁ ସିଧାସଳଖ ଲାଭ ପାଇବେ। ପେନ୍ସନ୍ ରାଶି ବୃଦ୍ଧି। ଦେଖନ୍ତୁ, ଏବେ ଅଧିକାଂଶ ରାଜ୍ୟରେ ବାର୍ଦ୍ଧକ୍ୟ ଏବଂ ବିଧବା ପେନ୍ସନ୍ ରାଶିକୁ ପ୍ରତି ମାସରେ ଅତି କମ୍ରେ 3,000 ଟଙ୍କାରୁ 3700 ଟଙ୍କାକୁ ବୃଦ୍ଧି କରାଯାଇଛି। ଅକ୍ଷମ ଏବଂ ଗୁରୁତର ରୋଗୀ ନାଗରିକମାନଙ୍କୁ 3,000 ଟଙ୍କାରୁ 3700 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ପୂର୍ବରୁ ଏହି ପରିମାଣ ବହୁତ କମ୍ ଥିଲା, ଯାହା ଯୋଗୁଁ ଆବଶ୍ୟକ ଖର୍ଚ୍ଚ ପୂରଣ ହୋଇପାରୁନଥିଲା। ଏହି ପରିବର୍ତ୍ତନ ହିତାଧିକାରୀମାନଙ୍କୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବ। ସରକାର ବିଶ୍ୱାସ କରନ୍ତି ଯେ ନୂତନ ପରିମାଣ ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଖନ୍ତୁ, 80 ବର୍ଷରୁ ଊର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଏବଂ ଯେଉଁମାନେ ବିକଳାଙ୍ଗ 80%ରୁ ଅଧିକ ରହିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ 3700 ଟଙ୍କା ଭତ୍ତା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏହା ନିଷ୍ପତ୍ତି ରହିଛି ଯେ ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଯେଉଁ ଭତ୍ତା ରାଶି ଦିଆଯାଉଥିଲା ବହୁତ କମ୍ ଥିଲା, ଏବେ ସେମାନଙ୍କର ଭତ୍ତା ରାଶିକୁ ବଢ଼ାଇ ଦିଆଯାଇ 3,000 ଟଙ୍କା ମଧ୍ୟ କରାଯିବ। 3,000 ଏବଂ 3700 ଟଙ୍କା ଭତ୍ତା ରାଶି ହିତାଧିକାରୀମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଯାହା ସରକାରଙ୍କ ତରଫରୁ ଏହା ଘୋଷଣା ହୋଇଛି, କିନ୍ତୁ କେବେ ଏହା ଆନୁଷ୍ଠାନିକ ଭାବେ ଲାଗୁ କରାଯିବ, ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇନାହିଁ। ବର୍ତ୍ତମାନ ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ବି ସୂଚନା ଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି ଯେ 3,000 ଟଙ୍କା ଭତ୍ତା ରାଶି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଭତ୍ତା ମାସକୁ ମାସ ପାଉଛନ୍ତି, ସେମାନଙ୍କୁ ତ ବର୍ତ୍ତମାନ 1,000 ଟଙ୍କା ମିଳୁଛି। ଯେଉଁମାନେ 80 ବର୍ଷରୁ କମ୍ ବୟସ୍କର ଲୋକମାନେ, ସେମାନଙ୍କୁ 1,000 ଟଙ୍କା ମିଳୁଛି, କିନ୍ତୁ ସେମାନଙ୍କୁ 3,000 ଟଙ୍କା ମିଳିବ ବୋଲି ଶୁଣାଯାଉଛି ଅସୂଚନା ସୂତ୍ରରୁ। ଭତ୍ତାକୁ ନେଇ ଯାହା ବି ନୂଆ ଅପଡେଟ୍ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଆଗ ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡେଟ୍ ଆପଣ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ତାପରେ ସୂଚନାଟି ରହିଛି ଡିଜିଟାଲ ପ୍ରକ୍ରିୟାକରଣ ଏବଂ ଦେୟ। ନୂତନ ନିୟମରେ ଆବେଦନ ଏବଂ ଦେୟ ଉଭୟକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ କରାଯାଇଛି। ଏବେ ନାଗରିକମାନେ ସମାଜ କଲ୍ୟାଣ ବିଭାଗର ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବା ଏବଂ ଆବେଦନର ସ୍ଥିତି ଟ୍ରାକ୍ କରିବା ମଧ୍ୟ ପୋର୍ଟାଲରୁ ହିଁ ସମ୍ଭବ ହେବ। ପେନ୍ସନ୍ ରାଶି ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହି ପ୍ରକ୍ରିୟା ମଧ୍ୟସ୍ଥି ଏବଂ ଅନିୟମିତତାକୁ ବନ୍ଦ କରିବ ଏବଂ ହିତାଧିକାରୀମାନେ ସମୟ ମଧ୍ୟରେ ଟଙ୍କା ପାଇବେ। ଦେଖନ୍ତୁ, ଯେଉଁ ପୂର୍ବ ସରକାର ଥିଲା, ଅର୍ଥାତ୍ ଯେଉଁ ବିଜେଡ଼ି ସରକାର ଥିଲା, ତ ଆପଣମାନଙ୍କର ଭତ୍ତା ଟଙ୍କାଟିକୁ ପ୍ରତ୍ୟେକ 15 ତାରିଖ ଆପଣମାନଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଳିଯାଉଥିଲା।
नूतन सरकार आसिला परे आपण माने देखिथिबे तारीखर मध्य परिवर्तन होइतिला। तो केउ तारीख रे आपण मानकु मिलुतला ताहा मध्य निर्दिष्ट करा जाई नथिला। तो केतेबेले आपण मानकु 25 रे कि 23 रे 24 रे केतेबेले 18 तारीख रे तो केतेबेले 15 तारीख रे। एई थर आपण मानकु 15 तारीख रे ही भत्ता टंकाटी मिलिछि। एमिति भत्ता टंका मिलुतला। किंतु वर्तमान जो नुआ प्रक्रियाकरण सरकारक तरफ होइछि, जो डिजिटलाइजेशन करा जाइछि, आपण मानकु आ कौनसी हैरान हरकत हवा पाई पड़िबनी। आपण मानकर गोटे निर्दिष्ट तारीख रे आपण मानक बैंक अकाउंट रे जो माने भत्ता टंकाटी नौचंती तो से माने डीबीडी माध्यम रे पाई परिबे। आ जो माने हैंड टू हैंड नौचंती से माने पंचायत ऑफिस रु जाई भत्ता टंकाटी को आनी परिबे। देखंतु जो माने बैंक खाता रे भत्ता टंकाटी को ग्रहण करूचंती तो सेमानक पाई डीबीटी गुरुत्वपूर्ण रहिछि। जदि आपणक अकाउंट रे आपण मानकर आधार लिंक ता सहित डीबीटी को आपण माने एक्टिव न रखिबे, आपण मानकर भत्ता टंकाटी आपणक खाता को आसी परिबनी, जहा फल रे आपण माने हैरान होतिबे। तो सेति पई आपण मानकर सबुठु बहुत बढ़िया अकाउंट रहिछि आपण मानकर आईबीपी अकाउंट। आपण डाक विभाग रो जो आईबीपी अकाउंट अछि आपण माने सेही आईबीपी अकाउंट को ओपन करि नियंतु, जहा फल रे आपण मानकर डीबीटी एक्टिव रहिबो। जहाँ भी सरकारी योजना माध्यम आपण माने टंका ग्रहण करूचंती सेही डीबीटी अकाउंट माध्यम रे आपण मानकर समस्त टंका आसीजिवो, कौनसी बाधा आपण मानकर सृष्टि होबनी टंका आसीबारे। आसंतु जानिबा भत्ता टंका पाइबाकू हेले आपण मानकर योग्यता एवं आवश्यकता डॉक्यूमेंट्स सब कोन रहिछि। देखंतु एही योजनार लाभ केवल सेही लोक मानकू मिलिबो जो माने संपृक्त राज्यर बासिंदा एवं दारिद्र्य सीमारेखा तालिकार पंजीकृत। वृद्ध मानक पाई सर्वनिम्न बयस 60 वर्ष रखा जाइछि। विधवा एवं विकलांग नागरिक मानकू प्रमाणपत्र दाखल करने को पड़िबो। आवश्यक डॉक्यूमेंट रे राशन कार्ड, आधार कार्ड, बैंक पासबुक, बयस किंबा विकलांग प्रमाणपत्र एवं पासपोर्ट आकार फोटो अंतर्भुक्त। समस्त हिताधिकारी पाई सेमानकर आधार को बैंक अकाउंट सहित लिंक करने बाध्यतामूलक हेबो। आसंतु जानिबा भत्ता टंका पाई जीवन प्रमाणपत्र प्रयोज्य कि। देखंतु पेंशन जारी रखिबा पाई प्रति वर्ष जीवन प्रमाणपत्र दाखल करने आवश्यक हेबो। एही प्रक्रिया एवं डिजिटल भाव में मध्य समाप्त करा जाई परिबो। सरकार समय समय रे योग्यता तालिका समीक्षा करिवे, जहा द्वारा अयोग्य लोकंकु हटाई दिया जाई परिबो। नूतन परिवर्तन गुड़िक वर्तमान महाराष्ट्र, हरियाणा, आंध्र प्रदेश एवं तमिलनाडु भली राज्य रे कार्यकारी हेउची। एबे ओडिशा रे एहा कार्यकारी हेबो। या धीरे धीरे अन्य राज्य रे मध्य कार्यकारी हेबो। प्रत्येक राज्यर योग्यता एवं डॉक्यूमेंट नीति टिकिए भिन्न होई पारे। हिताधिकारी पाई लाभ एही परिवर्तन गुड़िक पेंशन भोगी को नियमित एवं पर्याप्त आर्थिक सहायता प्रदान करिबो। बैंक अकाउंट को सीधा सड़क पांठी हस्तांतर द्वारा स्वच्छता वृद्धि पाइबो एवं विलंब दूर हेबो। डिजिटल आवेदन द्वारा लोकंक सरकारी कार्यालय को जीवार आवश्यकता दूर हेबो। प्रतिवर्ष योग्यता जांच हेबा सहित केवल योग्य व्यक्ति माने योजनार लाभ पाई परिबे। एही समस्त पदक्षेप सरकारी योजना उपरे वृद्ध, विधवा एवं दिव्यांग नागरिकंक विश्वास को आहुरी मजबूत करिबो। एही भिडियोटी केवल साधारण सूचना पाई, कौनसी योजना विषय रे चूड़ांत एवं सठिक सूचना पाई संपृक्त राज्यर सरकारी वेबसाइट किंबा विभाग सहित जोगाजोग करंतु।